ସୃଷ୍ଟିର ପ୍ରଥମ ଧ୍ୱନି ଓଙ୍କାର, ବିଦ୍ୟାଦାୟିନୀ ମା ଶାରଦା, ଶସ୍ୟ ଶ୍ୟାମଳା ମା ଭାରତୀ। ଉପସ୍ଥିତ ସମ୍ମାନନୀୟ ବିଚାରକ ମଣ୍ଡଳୀ ଏବଂ ମୋର ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୁଁ ଶୁଭଦର୍ଶିନୀ ବେରୁକ, ନବମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ପଞ୍ଚାୟତ ସମିତି ସରକାରୀ ଉଚ୍ଚ ବିଦ୍ୟାଳୟ ନର୍ଲାରୁ ଆସିଅଛି। ଆଜିର ଏହି ବକ୍ତୃତା ପ୍ରତିଯୋଗିତାର ବିଷୟବସ୍ତୁଟି ହେଉଛି ଜଳ ହିଁ ସମ୍ପଦ। ଆମେ ସମସ୍ତେ ଜାଣିଛେ ଯେ ଜଳ ହିଁ ଜୀବନ। ଆଜି ବିଜ୍ଞାନର ଅଗ୍ରଗତି ଯୋଗୁଁ ମନୁଷ୍ୟ ଉନ୍ନତିର ଚରମ ସୀମାରେ ପହଞ୍ଚିଥିବା ସମୟରେ ଏ ସୁସ୍ଥ ପରିବେଶର କଥା ସେ ଭୁଲି ଯାଇଛି। ଏହି ବିଶାଳ ଜଗତ ପଞ୍ଚଭୂତରେ ଗଠିତ, ଯାହାକି ଜଳ, ବାୟୁ, ଅଗ୍ନି, ସୂର୍ଯ୍ୟ ଓ ଆକାଶ। ଏହି ପଞ୍ଚଭୂତ ମଧ୍ୟରୁ ଜଳ ହେଉଛି ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ। ଯେପରି ଆମେ ନିଶ୍ୱାସ ପ୍ରଶ୍ୱାସ ବିନା ବଞ୍ଚିପାରିବା ନାହିଁ, ଠିକ୍ ସେହିପରି ଆମେ ଜଳ ବିନା ମଧ୍ୟ ବଞ୍ଚିପାରିବା ନାହିଁ। କାରଣ ଜଳ କେବଳ ଆମର ମୌଳିକ ଆବଶ୍ୟକତା ତାହା ନୁହେଁ, ବରଂ ଜଳ ଆମର ଜୀବନ ଧାରଣର ଆଧାର ଅଟେ। ଏଣୁ କୁହାଯାଏ ଯେ ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। କହିବାର ଉଦ୍ଦେଶ୍ୟ ଏହା କି ବିଜ୍ଞାନ ସବୁବେଳେ ମଣିଷ ମନୁଷ୍ୟକୁ ନୂତନ ଚେତନା ଦେଇଥାଏ। ସେହି ଚେତନା ମାଧ୍ୟମରେ ମନୁଷ୍ୟ ତା'ର ହିତାହତ ଜ୍ଞାନକୁ ହଜାଇ ଜଳର ଅପଚୟ କରୁଛି, ଯାହାଫଳରେ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି। ଭବିଷ୍ୟତରେ ଜଳ ଅଭାବ ସମସ୍ୟାର ଏକମାତ୍ର ସମାଧାନ ହେଉଛି ଜଳ ସଂରକ୍ଷଣ। ସାଧାରଣତଃ ଜଳଗୁଡ଼ିକର ଜଳର ଉତ୍ସ ଗୁଡ଼ିକ ହେଉଛି ନଦୀ, ପୋଖରୀ, ଗାଡ଼ିଆ, ହ୍ରଦ, କୂଅ ଇତ୍ୟାଦି। ଆମେ ବର୍ଷା ଜଳ ଅମଳ ପ୍ରକଳ୍ପ କରି ଜଳ ସଂରକ୍ଷଣ କରିବା ଉଚିତ। ଯେଉଁମାନେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି, ସେମାନେ ବର୍ଷା ଜଳକୁ ସମୁଦ୍ରକୁ ନିଷ୍କାସିତ ନ କରି ଏକ କ୍ଷୁଦ୍ର ଜଳାଶୟ ସୃଷ୍ଟି କରି ସେଥିରେ ଜଳ ସଂଗ୍ରହ ସଂରକ୍ଷଣ କରି ରଖିବା ଉଚିତ, ଯାହାଫଳରେ ପରବର୍ତ୍ତୀ ସମୟରେ ଲୋକେ ସେହି ଜଳକୁ ବ୍ୟବହାର କରିପାରିବେ। ଯଦି ଆମେ ପୃଥିବୀର ସମୁଦାୟ ଜଳକୁ 100 ଭାଗ କରିବା, ତେବେ 97 ଭାଗ ଜଳ ସାଗର ଓ ମହାସାଗରରେ ରହିଛି, ଯାହାକି ଲୁଣି ଜଳ ଆମ ମାନବ ସମାଜ ପାଇଁ କୌଣସି ଉପକାରରେ ଆସେ ନାହିଁ। ଆଉ ରହିଲା 3 ଭାଗ ଜଳ। ଏହି 3 ଭାଗ ଜଳ ମଧ୍ୟରୁ 1 ଭାଗ ଜଳ ନଦୀ ଓ ପୋଖରୀରେ ରହିଛି, ଯାହାକି ସାମୟିକ ଭାବରେ କୃଷି କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। ଆଉ ରହିଲା 2 ଭାଗ ଜଳ। ଏହି 2 ଭାଗ ଜଳ ମଧ୍ୟରୁ 1.97 ଭାଗ ଜଳ ବରଫ ବା ତୁଷାର ଆକାରରେ ପାହାଡ଼ର ଅଗ୍ରଭାଗରେ ଓ ବାୟୁମଣ୍ଡଳରେ ରହିଛି। ଆଉ ରହିଲା 0.03 ଭାଗ ଜଳ, ଯାହାକି ଭୂତଳ ଜଳ। ଏହି ଭୂତଳ ଜଳ ଉପରେ ଆମ ମାନବ ସମାଜ ନିର୍ଭରଶୀଳ। ଜଳ ସମ୍ପଦ ସଂରକ୍ଷଣ କରିବାର ଆବଶ୍ୟକତା କାହିଁକି ରହିଛି? ବର୍ତ୍ତମାନ ଦ୍ରୁତ ଜନସଂଖ୍ୟା ବୃଦ୍ଧି ଓ ପ୍ରଦୂଷଣ ଯୋଗୁଁ ଜଳାଭାବ ଦେଖାଯାଉଛି ଏବଂ ଏହି ଜଳାଭାବ ଯୋଗୁଁ ମନୁଷ୍ୟ ଦୂଷିତ ଜଳ ପାନ କରୁଛି। ବିଶ୍ୱ ତାପନ ଯୋଗୁଁ ପୋଖରୀ, ନଦୀ ଗୁଡ଼ିକର ଜଳ ଶୁଖିବାରେ ଲାଗିଛି। ଫଳରେ ପ୍ରାଣୀ ଓ ଉଦ୍ଭିଦମାନଙ୍କର ଅସ୍ତିତ୍ୱ ଲୋପ ପାଇବାରେ ଲାଗିଛି। ବର୍ତ୍ତମାନ କ୍ରମାଗତ ଭାବେ ତାପମାତ୍ରା ବଢ଼ିବାରେ ଲାଗିଛି। ଆମେ ଜଳର ବିଶୋଧନ କିପରି କରିପାରିବା? ଜଳର ବିଶୋଧନ କରିବା ପାଇଁ ସାଧାରଣତଃ ଆମେ ଜାଣିଛେ ଯେ ଜଳକୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟାଇଲେ ସେଥିରେ ଥିବା ଜୀବାଣୁ ଗୁଡ଼ିକ ମରିଯାଆନ୍ତି। ନଳକୂପର ଜଳ ଜୀବାଣୁମୁକ୍ତ ହୋଇଥିବାରୁ ଆମେ ଏହାକୁ ସିଧାସଳଖ ଭାବେ ପାନ କରିପାରିବା। ଭାରତ ଭଳି ଏକ ବିକଶିତ ଦେଶ, ଯେଉଁଠାରେ କି ପ୍ରାୟତଃ ଲୋକ ଶିକ୍ଷିତ, ସେହିଭଳି ଦେଶରେ ଯଦି ସମସ୍ତେ ସଚେତନ ରହିବେ, ତେବେ ଅଧିକରୁ ଅଧିକ ଜଳ ସଂରକ୍ଷଣ କରାଯାଇପାରିବ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ବିରାମ ଦେଉଛି। ଜୟ ହିନ୍ଦ, ଜୟ ଭାରତ।